ଆକ୍ଟର ମଡେଲ ପ୍ରଡ୍ୟୁସର ଜନ୍ ଆବ୍ରାହମଙ୍କୁ ଟି ସିରିଜ୍ ଅଫିସ୍ଠାରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଏକ ହ୍ୱାଇଟ୍ ଟି ସର୍ଟ ଓ ବ୍ଲାକ୍ ଜିନ୍ସ ସହ ସିମ୍ପଲ ଆଉଟଫିଟ୍ରେ ବେଶ୍ ଫିଟ୍ ଆଣ୍ଡ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଜନ୍ ପ୍ରଥମରୁ ମଡେଲିଂ କରି ବିଭିନ୍ନ ଆର୍ଡ୍ରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ବଲିଉଡ୍ରେ ସେ ନିଜ ଫିଟ୍ନେସ୍ ଓ ମସ୍କୁଲାର ବଡି ପାଇଁ ବେଶ୍ ଚର୍ଚ୍ଚିତ। 2003ରେ ହିନ୍ଦୀ ଫିଲ୍ମ ଜିସ୍ମରେ ଡେବ୍ୟୁ କରିଥିଲେ, ପରେ 2004ରେ ତାଙ୍କ ଧୁମ୍ ଫିଲ୍ମ ଆଣିଥିଲା ଦର୍ଶକଙ୍କ ମନରେ ବାଇକ୍ ପ୍ରତି ନିଶା ଏବଂ ବକ୍ସ ଅଫିସ୍ରେ ବହୁତ ସଫଳତା ପାଇଥିଲା। ପରେ 2005ରେ ଗରମ ମସାଲା, 2006ରେ ଟ୍ୟାକ୍ସି ନମ୍ବର 9-11ରେ ଅଭିନୟକୁ ଦର୍ଶକ ପସନ୍ଦ କରିଥିଲେ। 2012ରେ ପ୍ରଥମ ଥର ପାଇଁ ତାଙ୍କ ପ୍ରଡକ୍ସନରେ ଆସିଥିବା ଫିଲ୍ମ ୱିକି ଡୋନର ଆଣିଥିଲା ତାଙ୍କ ପାଇଁ ବଡ଼ ସଫଳତା ଏବଂ ଏହି ଫିଲ୍ମଟି ବେଷ୍ଟ ପପୁଲାର ଫିଲ୍ମ ରୂପେ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଥିଲା। ରେ ରେଜ୍ 2, ସୁଟ୍ ଆଉଟ୍ ଆଟ୍ ୱାଡାଲା, ମାଡ୍ରାସ୍ କ୍ୟାଫେ ତାଙ୍କୁ ବକ୍ସ ଅଫିସ୍ରେ ଏକ ସଫଳ ଅଭିନେତା ଭାବେ ଗଢ଼ି ତୋଳିଥିଲା। ବଲିଉଡ୍ରେ ସେ ତାଙ୍କର ଡେଞ୍ଜରସ୍ ଷ୍ଟଣ୍ଟସ୍ରେ ନିଜେ ପରଫର୍ମ କରିବା ନେଇ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ଅଭିନୟ ସହ ସେ ଖେଳରେ ମଧ୍ୟ ଆଗୁଆ। ସେ ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସିକୁ ସ୍ପନ୍ସର କରିଛନ୍ତି, ଯାହା ଇଣ୍ଡିଆନ୍ ସୁପର ଲିଗ୍ରେ ଖୁବ୍ ଚମତ୍କାରିତାର ସହ ଖେଳିଥିଲା। ଏହାସହ ସେ ଏକ ପଶୁପ୍ରେମୀ ଓ ଆନିମଲ୍ ରାଇଟ୍ସ ପାଇଁ ସେ ଖୁବ୍ ଆକ୍ଟିଭ୍ ଭାବେ କାମ କରନ୍ତି। ନିକଟରେ ଜନ୍ଙ୍କୁ ୟୁରୋସ୍ପୋର୍ଟ ଇଣ୍ଡିଆ ଦ୍ୱାରା ମୋଟୋ ଜିପିର ଇଣ୍ଡିଆ ଆମ୍ବାସାଡର ଭାବେ ମନୋନୀତ କରାଯାଇଛି। ଏହାକୁ ନେଇ ସଂସ୍ଥାର ମୁଖ୍ୟ କହିଛନ୍ତି ଯେ ଜନ୍ଙ୍କ ବାଇକ୍ ପ୍ରତି ଥିବା ନିଶା ଦେଶରେ ବାଇକ୍ ଗେମ୍କୁ ପ୍ରୋତ୍ସାହନ ଦେବ ଏବଂ ଇଣ୍ଡିଆର ଯୁବବର୍ଗମାନେ ମୋଟରସାଇକେଲ ରେସ୍ ଭଳି ସ୍ପୋର୍ଟସ୍ ପାଇଁ ଆଗେଇ ଆସିବେ। ତେବେ ଏହା କେତେଦୂର ସଫଳ ହେବ ତାକୁ ନେଇ ସଭିଙ୍କ ମନରେ ଉତ୍କଣ୍ଠା। ତାଙ୍କର ଏହି ନିଆରା ପ୍ରୟାସ ଓ ଭବିଷ୍ୟ ଜୀବନ ପାଇଁ ଆମ ତରଫରୁ ଖୁବ୍ ସାରା ବେଷ୍ଟ ୱିଶେସ୍।